এই উচ্চ শিক্ষিতা সংস্কারী নারীর ভিডিওটা টিকে খালি দেখন্তু। ଭଉଣୀ ଜଣକ କେଡେ ସୁନ୍ଦର ନାଚୁଛନ୍ତି ଆଉ ତାଙ୍କୁ ପ୍ରଶଂସାରେ ବି ଲୋକମାନେ କମେଣ୍ଟରେ ପୁତି ପକଉଛନ୍ତି। ଆଉ ଇଏ ଆମ ଥଲଥଲି ଭାଉଜ ୟା ଭିଡିଓ ଟିକେ ଦେଖ। এইটা কଣ ঝুলଉଥିଲୁ ମତେ ଟିକେ କହିଲୁ? ୟା ପର ଷ୍ଟେପ ଟା ଯୋଉ ବାହୁ ଝୁଲଣାରେ ସେଇଟା ଦେଖେଇଲୁ ତୁ ତା ବାହୁର ତ ବସିବୁ ତା କନ୍ଦ ମୂଳ ଉପରେ ବସିଛୁ। ଆଉ କିଛି ଜଣ ବସିଗଲେ ଯେମିତି କନ୍ଦମୂଳ କାରିବିଟି ଦେଇକି ପଚେଇ ଦେନେ କଦଳୀ ପାଚି ଯାଆନ୍ତି ସେଇଟା କନ୍ଦମୂଳ ତାର ପାଚିଯିବ। ଥଲଥଲି ଭାଉଜ ତୁ ଯୋଉ 50 କିଲିଆ ଗୋଟେ ଜଙ୍ଘ ରଖିକି ହଇଦାପୁର ଚୋରି ହଉଛୁ ସେ ମରିଯିବ କେତେ ବୁଝିପାରିଲୁ। ଆଉ ମୁଁ ଯୋଉ ଭଉଣୀର ଫାଷ୍ଟ ଭିଡିଓ ଦେଖେଇଥିଲି ସେ ଭଉଣୀର ଆଉ ଗୋଟେ ଭିଡିଓ ଦେଖଉଛି ଆଉ ସେ ଭିଡିଓରୁ କିଛି ଦେଖିକି ସିକୁ ଆଉ ୟା ପରେ ଭିଡିଓ ବନା ତତେ ହାତ ଯୋଡିଥିଲ ଦେଖ ଦେଖ ଟିକେ। ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଏ ଭିଡିଓରେ ଲାଇକ୍ କମେଣ୍ଟ ସେୟାର ମୋର ଦରକାର ନାହିଁ। ଯୋଉମାନେ ପେଟ ଛାତି ଦେଖଉଛ ସେଇମାନେ ସୁଧୁରି ଯାଅ ହାତ ଯୋଡି ରିକ୍ୱେଷ୍ଟ କରୁଛି।